ଏଇଟା ମୋର କ୍ଲାସ୍ 9ର ଗୋଟେ ନୂଆ ଚାପ୍ଟର, ଫିଜିକାଲ ସାଇନ୍ସର ଗ୍ରାଭିଟେସନ ବା ଆମର ମହାକର୍ଷଣ। ଗ୍ରାଭିଟେସନ ବା ଓଡ଼ିଆରେ ତ କୁହାଯାଏ ମହାକର୍ଷଣ, ହେଲା? ତ ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି। ସେଥିପାଇଁ ଆମ ଓଡ଼ିଆ ମାନଙ୍କର ଗୋଟେ ବଡ଼ ପର୍ବ। ତେଣୁ ସମସ୍ତଙ୍କୁ ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆଜି ଗୋଟେ ନୂଆ ଚାପ୍ଟର ବି ମୁଁ ଫିଜିକାଲ ସାଇନ୍ସର ଷ୍ଟାର୍ଟ କରୁଛି, ମହାକର୍ଷଣ। ତ ଆମେ ଷ୍ଟାର୍ଟ କରିବା। ସେ କହୁଛି, ଗୋଟିଏ ବସ୍ତୁର ଗତିର ଦିଗ ଓ ବେଗରେ ପରିବର୍ତ୍ତନ ପାଇଁ ବଳ ଆବଶ୍ୟକ ହୋଇଥାଏ। ପୃଥିବୀ ଉପରେ କିଛି ଉଚ୍ଚତାରୁ ପଡୁଥିବା ବସ୍ତୁର ଗତିର ଦିଗ ସର୍ବଦା ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନଗାମୀ ହୋଇଥାଏ। ତାହେଲେ ମୁଁ ମୂଳରୁ ପଢ଼େଇଛି, କୌଣସି ଗୋଟେ ବସ୍ତୁର ଗତିର ଦିଗ ବା ବେଗକୁ ପରିବର୍ତ୍ତନ କରିବା ପାଇଁ ଆମେ ବଳ ରିକ୍ୱାର କରିଥାଉ। କ'ଣ ରିକ୍ୱାର କରିଥାଉ? ବଳ। ବଳ ବିନା କୌଣସି ବସ୍ତୁ ସହଜରେ ତାର ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରି ନଥାଏ। ବୁଝିଲା ନା ନାହିଁ? ତାହେଲେ ପୃଥିବୀ ଉଚ୍ଚରୁ କିଛି ଉଚ୍ଚତାରେ ଥିବା କିଛି ବସ୍ତୁ, କିଛି ଉଚ୍ଚରେ ଥିବା ଗୋଟେ ବସ୍ତୁ କ'ଣ କରେ ନା ସଦା ସର୍ବଦା କୁଆଡ଼କୁ ପଡ଼ିଥାଏ ନା ନିମ୍ନଗାମୀ ହୋଇଥାଏ। ସଦା ସର୍ବଦା ନିମ୍ନଗାମୀ ହୋଇଥାଏ ମାନେ ପୃଥିବୀ ଆଡ଼କୁ ହିଁ ପଡ଼ିଥାଏ। ପୃଥିବୀର ଆଡ଼କୁ ହିଁ ପଡ଼ିଥାଏ। କାହିଁ ଉଡ଼ି ପଳାଇନି କି ଉପରକୁ ପଳାଇନି, ଆଡ଼କୁ ପଳାଇନି, ସାଡ଼କୁ ପଳାଇନି, କିନ୍ତୁ ଗୋଟିଏ ଦିଗରେ ସେ ସବୁବେଳେ ପଡ଼ିବ। ଟୁୱାର୍ଡସ୍ କ'ଣ? ଡାଉନ୍, ଟୁୱାର୍ଡସ୍ ଡାଉନ୍। ସବୁବେଳେ ପୃଥିବୀର ନିମ୍ନ ଆଡ଼କୁ ପଡ଼ିଥାଏ କିଛି ଉଚ୍ଚତାରେ ଥିବା ବସ୍ତୁ। ବୁଝି ହେଉଛି ନା ନାହିଁ? ତାହେଲେ ସୂର୍ଯ୍ୟ ଚତୁର୍ଦିଗରେ ଗ୍ରହ ଓ ପୃଥିବୀ, ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅନବରତ ଘୁରନ୍ତି। ଉଚ୍ଚରୁ ତଳକୁ ପଡୁଥିବା ବସ୍ତୁ ଉପରେ ଏବଂ ଘୂର୍ଣ୍ଣନରତ ଗ୍ରହ ଚନ୍ଦ୍ର ଉପରେ ନିଶ୍ଚିତ ଭାବେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁଛି। ତାହେଲେ ଗୋଟେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ଘଟୁଛି ମାନେ ନିହାତି ତାର ଉପରେ କିଛି ବାହ୍ୟ ବଳ କାର୍ଯ୍ୟକାରୀ ହେଉଛି। ବୁଝିହେଲା? ବିନା ବାହ୍ୟ ବଳରେ ଗୋଟେ ବସ୍ତୁଟି ଘୂର୍ଣ୍ଣନରତ ହବନି। ପୃଥିବୀ ଚାରିପଟେ ଆମର ଚନ୍ଦ୍ର ଘୁରୁଛି। ସୂର୍ଯ୍ୟ, ଆମର ପୃଥିବୀ ସମେତ ଆଉ ଆଠଟି ଗ୍ରହ ଏବଂ ଅନ୍ୟାନ୍ୟ ସବୁ ପଦାର୍ଥ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ତାହେଲେ ନିହାତି କିଛି ବାହ୍ୟ ବଳ ସେମାନଙ୍କ ଉପରେ କାର୍ଯ୍ୟକାରୀ ହେଉଛି ଏବଂ ସେମାନଙ୍କୁ ଗତିଶୀଳ କରୁଛି। ତାପରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ମତରେ ଏ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବଳର ଲକ୍ଷଣ ଏବଂ ଲକ୍ଷଣ ଏକ ଏବଂ ଅଭିନ୍ନ ଅଟେ। ଏହି ବଳକୁ ମହାକର୍ଷଣ କୁହାଯାଏ। ତାହେଲେ ସାର୍ ଆଇଜାକ୍ ନ୍ୟୁଟନ, ମନେ ରଖ, ସାର୍ ଆଇଜାକ୍ ନ୍ୟୁଟନ, ଯିଏକି ଏଇ ଗ୍ରାଭିଟେସନ କନସେପ୍ଟର ହିରୋ, ହେଲା? ସାର୍ ଆଇଜାକ୍ ନ୍ୟୁଟନ, ଯିଏକି ଆମର ଗ୍ରାଭିଟେସନ କନସେପ୍ଟର ହିରୋ, ତାଙ୍କ ମତରେ ଏ ପ୍ରତ୍ୟେକ କେସରେ ଆମର ବସ୍ତୁଟି ଗଛ ଉପରୁ ତଳକୁ ଆମ୍ବଟେ ପଡ଼ିବା ହଉ କି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ହଉ କି ପୃଥିବୀକୁ ଚନ୍ଦ୍ର ପରିକ୍ରମଣ ହଉ କରିବା ହେଉ, ଏ ସମସ୍ତ କେସରେ ଯେଉଁ ବଳଟା କାର୍ଯ୍ୟକାରୀ ହେଉଛି, ସେ ସମସ୍ତ ବଳର ଧର୍ମ ଏକ ଆଉ ଅଭିନ୍ନ। ତାହେଲେ ସେ ବଳକୁ କ'ଣ କୁହାଯାଏ ନା ମହାକର୍ଷଣ ବଳ, ଗ୍ରାଭିଟେସନାଲ ଫୋର୍ସ। ତାହେଲେ ସେଇ ବଳ ସମ୍ପର୍କରେ ଏ ଚାପ୍ଟରରେ ଆମେ ବିକ୍ଷିପ୍ତ ଭାବେ ଆଲୋଚନା କରିବା। ଯେତେବେଳେ ସାର୍ ଆଇଜାକ୍ ନ୍ୟୁଟନ ହେଉଛନ୍ତି ଜଣେ ଚାଷୀ ଘରର ପୁଅ, କିନ୍ତୁ ଚାଷ କାର୍ଯ୍ୟରେ ତାଙ୍କର ମନ ଲାଗୁନଥିଲା। ସେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ତାଙ୍କ ହଷ୍ଟେଲରେ ଥରେ ଛୁଟି ଥାଏ, ସେ ଘରକୁ ଆସିଥାନ୍ତି। କୌଣସି କାରଣରୁ, ବୋଧହୁଏ ତାଙ୍କର କ'ଣ ଗୋଟେ ମହାମାରୀ ବ୍ୟାପିଥିଲା ନା କ'ଣ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ସେ ଘରକୁ ଆସିଥିଲେ। ସେଇ ସମୟରେ ଗୋଟେ ସେଓ ଗଛ ମୂଳରେ ସେ ବସିଥିଲେ। ଗୋଟେ ସେଓ ଗଛ ମୂଳରେ ସେ ବସିଥିଲେ। ହଠାତ୍ ସେ ବସିଛନ୍ତି, ଗୋଟେ ସେଓ ଛିଣ୍ଡି ପଡ଼ି ତାଙ୍କ ପାଖରେ ପଡ଼ିଲା। ତାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ି ତାଙ୍କ ପାଖରେ ପଡ଼ିଲା। ତାହେଲେ ସେଇ ସମୟରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ମନକୁ ପ୍ରଶ୍ନ ଆସିଲା, ଏ ସେଓଟି ଯେତେବେଳେ ଗଛରୁ ଛିଣ୍ଡିଲା, ସେ ତ ଚାହିଁଥିଲେ ଉପରକୁ ଉଡ଼ି ପଳେଇଥାନ୍ତା କି ସାଡ଼କୁ ଉଡ଼ି ପଳେଇଥାନ୍ତା କି ଆଡ଼କୁ ଉଡ଼ି ପଳେଇଥାନ୍ତା, ଏତେ ବାଟ ଅଛି। ସେ କୁଆଡ଼େ ନ ଯାଇକିରି ତଳକୁ ପଡ଼ିଲା କାହିଁକି? ତ ନିହାତି ସେଓଟାକୁ କିଏ କିଛି ବଳ ତଳକୁ ଆଣିବାକୁ ବାଧ୍ୟ କରିଛି। ସେ ବଳ ବାବଦରେ ସେ ରିସର୍ଚ୍ଚ କରିଥିଲେ ଏବଂ ଏଇ ମହାକର୍ଷଣ ବଳର ଏକ୍ଜିଷ୍ଟାନ୍ସ ଅଛି ବୋଲି ସେ ପ୍ରମାଣ କରିଥିଲେ ଏବଂ ଏ ମହାକର୍ଷଣ ବଳଟିକୁ ସେ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ। ଉଦ୍ଭାବନ ତ କୁହାଯାଇ ପାରିବନି, ଏ ମହାକର୍ଷଣ କର୍ଷଣ ବଳକୁ ସେ ଆବିଷ୍କାର କଲେ। ବୁଝିଲା? ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ମହାକର୍ଷଣ ବଳ କାର୍ଯ୍ୟ କରିଥାଏ। ତାହେଲେ ପ୍ରତ୍ୟେକ ବସ୍ତୁ ମଧ୍ୟରେ ମହାକର୍ଷଣ ବଳ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବସ୍ତୁ ତମମାନଙ୍କୁ ବି ମୁଁ ମୋ ମହାକର୍ଷଣ ବଳ ସାହାଯ୍ୟରେ ଟାଣୁଛି, ତମେମାନେ ବି ତମ ମହାକର୍ଷଣ ବଳ ସାହାଯ୍ୟରେ ମତେ ଟାଣୁଛ। ହେଲେ କେହି କୁଆଡ଼େ ଯାଉନାହାନ୍ତି। କାହିଁକି ନା ଆମ ବଳଟା ପରସ୍ପର ଦ୍ୱାରା ନ୍ୟୁଟ୍ରାଲାଇଜ ହେଇଯାଉଛି, ନଗଣ୍ୟ ହେଇଯାଉଛି। ପୃଥିବୀ ଆଡ଼କୁ ସେଓଟି ପଡୁଛି, କିନ୍ତୁ ସେଓ କେବେ ସେଓ ତ ଯୋଉ ବଳ ପ୍ରୟୋଗ କରି ପୃଥିବୀ ଆଡ଼କୁ ସେଓଟା ପଡୁଛି, ସେଇ ବଳ ପ୍ରୟୋଗ କରି ସେଓଟା ବି ତ ପୃଥିବୀକୁ ଟାଣୁଥିବ ନା ନାଇଁ? କାରଣ to every action there is an equal and opposite reaction. Newton's third law of ମୋସନରେ ମୁଁ ପଢେଇଛି। ଯଦି ପୃଥିବୀଟା ସେଓକୁ ଯେତିକି ପରିମାଣ ବଳରେ ଆକର୍ଷିତ କରି ନିଜ ଆଡ଼କୁ ଘୋଷାଡ଼ି ଆଣୁଛି, ସେଓ ବି ସେତିକି ପରିମାଣର ବଳ ପ୍ରୟୋଗ କରୁଥିବ କାହା ଉପରେ? ପୃଥିବୀ ଉପରେ। ହେଲେ ପୃଥିବୀ କାହିଁକି ସେଓକୁ ଘୋଷାଡ଼ି ଯାଉଛି ଆଉ ଆମର ସେଓ କାହିଁକି ପୃଥିବୀକୁ ଘୋଷାଡ଼ି ପାରୁନି? ତମ ମାନଙ୍କ ପ୍ରଶ୍ନ ଆସୁଥିବ ନିହାତି। ତାର କାରଣ ହଉଛି ବଳ ସମାନ। ଆଗେ ଇଏ ଯେତିକି ବଳ ପ୍ରୟୋଗ କରି ତାକୁ ଟାଣୁଛି, ସେ ସେତିକି ବଳ ପ୍ରୟୋଗ କରି ତାକୁ ଟାଣୁଛି। କିନ୍ତୁ ପୃଥିବୀର ମାସ୍ ତୁଳନାରେ ସେଓର ମାସଟା ବହୁତ ନଗଣ୍ୟ। ସେଓର ମାସଟା ବହୁତ ନଗଣ୍ୟ। ତେଣୁ ପୃଥିବୀ ସେଓକୁ ଯୋଉ ତ୍ୱରଣରେ ବା ଯେଉଁ ଯେତିକି ତ୍ୱରଣ ସୃଷ୍ଟି କରି ନିଜ ଆଡ଼କୁ ଟାଣି ଆଣୁଛି, ସେଓ ସେତିକି ତ୍ୱରଣ ସୃଷ୍ଟି କରି ପୃଥିବୀକୁ ନିଜ ଆଡ଼କୁ ଟାଣି ପାରୁନାହିଁ। କାହିଁକି ନା ପୃଥିବୀର ମାସଟା ସେଓର ମାସ ତୁଳନାରେ ବହୁତ ଅଧିକ। ସେତିକି ତ୍ୱରଣ ସୃଷ୍ଟି କରି ଟାଣି ପାରୁନାହିଁ। ସେଥିପାଇଁ ସେଓଟି ପୃଥିବୀ ଆଡ଼କୁ ଖସି ଯାଉଛି, କିନ୍ତୁ ପୃଥିବୀ ସେଓ ଆଡ଼କୁ ଯାଉନାହିଁ। କାହିଁକି? ବଳ ସମସ୍ତଙ୍କ କେସରେ ସମାନ, କିନ୍ତୁ ଯେହେତୁ ଆର ମାସ୍ ଯଥେଷ୍ଟ ଅଧିକ ଆଉ ଆର ମାସ୍ ଯଥେଷ୍ଟ କମ୍, ମାସ୍ ଅଧିକ ହେଲେ ତ୍ୱରଣ କମିବ, ତାପରେ ମାସ୍ କମ୍ ହେଲେ ତ୍ୱରଣ ବଢ଼ିବ। ଯେହେତୁ ସେଓର ମାସ୍ ବହୁତ କମ୍, ସେଓକୁ ପୃଥିବୀ ଯେତେବେଳେ ନିଜ ଆଡ଼କୁ ଟାଣୁଛି, ବହୁତ ଜୋରରେ ଟାଣି ଆଣୁଛି। ତେଣୁ ସେଓଟା ପୃଥିବୀ ଆଡ଼କୁ ଖସି ଆସୁଛି। କିନ୍ତୁ ସେଓ ମାସ୍ ତୁଳନାରେ ପୃଥିବୀର ମାସଟା ବହୁତ ଅଧିକ। ସେଥିପାଇଁ ପୃଥିବୀ ଯେତିକି କୁ ଯେତିକି ତ୍ୱରଣ ସୃଷ୍ଟି କରି ସେଓ ନିଜ ଆଡ଼କୁ ଟାଣିବା କଥା, ଟାଣି ପାରୁନାହିଁ। ତେଣୁ ସେ ପୃଥିବୀ ତା ଜାଗାରେ ସ୍ଥିର ରହୁଛି, ସେ ଆଡ଼କୁ ଆକର୍ଷିତ ହେଉ ନାହିଁ। ତ ଏଇ ଯୋଉ ଗ୍ରାଭିଟେସନ ବାବଦରେ ଆମେ ବିକ୍ଷିପ୍ତ ଭାବରେ ଏ ଚାପ୍ଟରରେ ଆଲୋଚନା କରିବା, ଆଜିଟାର ଇଣ୍ଟ୍ରୋଡକ୍ସନ କ୍ଲାସ। ତାହେଲେ ମହାକର୍ଷଣ। ଖଣ୍ଡିଏ ସୂତାର ଗୋଟିଏ ମୁଣ୍ଡରେ ଏକ ଛୋଟ ଗୋଲକଟିଏ ବାନ୍ଧି ଅନ୍ୟ ମୁଣ୍ଡକୁ ହାତରେ ଧରି ଗୋଲକଟିକୁ ବୁଲାଇଲେ ବୃତ୍ତାକାର ପଥରେ ଘୁରିଲା ବେଳେ ଗୋଲକର ଗତିର ଦିଗ ସେଇ ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁରେ ପରିବର୍ତ୍ତନ ହେଇଥାଏ। ତାହେଲେ ଗୋଟେ ସୂତାରେ ଗୋଟେ ଗୋଡ଼ି ବାନ୍ଧିକି ବା ଗୋଟେ ଡେଉଁଆ ବାନ୍ଧିକି ଆମେ ଏମିତି ଏମିତି ଘୁରେଇବା, ତାହେଲେ ସେ ଗୋଟେ ଗୋଲାକାର ପଥରେ କଣ କରିବ? ଘୁରିବା ପାଇଁ ଲାଗିବ। କୋଉ ପଥରେ ଘୁରିବା ପାଇଁ ଲାଗିବ? ଗୋଲାକାର ପଥରେ ଘୁରିବା ପାଇଁ ଲାଗିବ। ତ ଯେତେବେଳେ ଗୋଟେ ଗୋଲାକାର ପଥରେ ଗୋଟେ ବସ୍ତୁ ଘୁରେ ବା ଗୋଟେ ବସ୍ତୁ ମୁଭ୍ କରେ, ତ ସେଇ ଗୋଲକର ପ୍ରତ୍ୟେକ ପଏଣ୍ଟରେ ତାର ଗତିର ଦିଗରେ ପରିବର୍ତ୍ତନ ହୁଏ। ତାର ଗତିର ଦିଗରେ ପରିବର୍ତ୍ତନ ହଉଛି ମାନେ ତାର ପରିବେଗରେ ପ୍ରତ୍ୟେକ ଦିଗରେ ପରିବର୍ତ୍ତନ ହୁଏ। କାହିଁକି ନା ପରିବେଗର ମାନେ କଣ? ଗତି ୱିଥ୍ ବେଗ ୱିଥ୍ ଦିଗ। ବେଗର ପରିବର୍ତ୍ତନ ହଉ ବା ନ ହଉ, ଦିଗରେ ପରିବର୍ତ୍ତନ ହଉଛି ମାନେ ତାର ପରିବେଗରେ ପରିବର୍ତ୍ତନ ହଉଛି। ତ ନିହାତି ଭାବେ ସେଠି କିଛି କଣ ହୁଏ? ପରିବେଗରେ ପରିବର୍ତ୍ତନ ହୁଏ। ଘୂର୍ଣ୍ଣନରତ ଗୋଲକର ତାର ପରିବେଗର ପରିବର୍ତ୍ତନ ଯୋଗୁଁ ତ୍ୱରଣ ସୃଷ୍ଟି ହୁଏ। କାରଣ ଯୋଉଠି ପରିବେଗରେ ପରିବର୍ତ୍ତନ ହୋଇଥାଏ, ସେଠି ତ୍ୱରଣ ସୃଷ୍ଟି ହେଇଥାଏ, ହଁ ନା ନାଇଁ? ସେଠି ତ୍ୱରଣ ନିହାତି ସୃଷ୍ଟି ହବ। ଗତିର ଦିଗ ହଉ ବା ବେଗ ହଉ, ଗୋଟେ ଜିନିଷ କିଏ ପରିବର୍ତ୍ତନ ହେବ? ପରିବେଗ ପରିବର୍ତ୍ତନ ହବ। ପରିବେଗ ପରିବର୍ତ୍ତନ ହେଲା ମାନେ ତ୍ୱରଣ ସୃଷ୍ଟି ହବ। ଚେଞ୍ଜ ଅଫ ଭେଲୋସିଟି କ୍ରିଏଟ୍ସ କଣ? ଆକ୍ସେଲରେସନ। ଏହି ତ୍ୱରଣ ପାଇଁ ଯେଉଁ ବଳ ଏହି ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ, ତାକୁ କେନ୍ଦ୍ରାଭିସାରୀ ବଳ କୁହାଯାଏ। ଏହି ବଳର ଦିଗ ସର୍ବଦା ବୃତ୍ତାକାର ପଥର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ ହେଇଥାଏ। ତାହେଲେ ଦେଖ, ତାହେଲେ ଯୋଉ ବଳ ପାଇକିରି ପୃଥିବୀଟା ସେଇ ଗୋଲକଟା ବା ଆମର ଡେଣୁଆଟା ତାର ବୃତ୍ତାକାର ପଥରେ ଏମିତି ଘୂର୍ଣ୍ଣନରତ ହଉଥିଲା, ସେଇ ବଳଟାକୁ ଜଣେ ଘୁରଉଥିଲା। ଏଇଠି ଗୋଟେ ସୂତା ଖଣ୍ଡେ ଲାଗିଛି, ଏଇଠି ଡେଣୁଆଟି ଅଛି, ହେଲା? ତାହେଲେ ଏଇଠୁ ଆମେ ଘୁରଉଛେ, ତ ଏଇ ବୃତ୍ତାକାର ପଥରେ ସେ ଘୂର୍ଣ୍ଣନରତ ହଉଛି। କ୍ଲକ୍ ୱାଇଜ ହଉ କି ଆଣ୍ଟି କ୍ଲକ୍ ୱାଇଜ, ଯୋଉ ଯେମିତି ହଉ, କିନ୍ତୁ ଘୂର୍ଣ୍ଣନରତ ହଉଛି। ତ ଏଇ ବୃତ୍ତାକାର ପଥରେ ପ୍ରତ୍ୟେକ ବିନ୍ଦୁରେ ଏଇ ଡେଣୁଆଟିର କଣ ହଉଛି ନା ପରିବେଗରେ ପରିବର୍ତ୍ତନ ହଉଛି, ଯାହା ଫଳରେ ଏଇ ଡେଣୁଆରେ ତ୍ୱରଣ ସୃଷ୍ଟି ହଉଛି, ହଁ ନା ନାଇଁ? ତାହେଲେ ଏଇ ଯୋଉ ତ୍ୱରଣଟା ସୃଷ୍ଟି କରୁଛି ବା ପରିବେଗରେ ପରିବର୍ତ୍ତନ କରାଉଛି କୋଉ ବଳ ନା ଯୋଉ ବଳ ସୃଷ୍ଟି କରାଉଛି ପରିବେଗର ପରିବର୍ତ୍ତନ ଜଣେ କରିପାରେ, ଗତିର ଅବସ୍ଥାରେ ପରିବର୍ତ୍ତନ କିଏ କରିପାରେ? ବଳ। ତାହେଲେ ନିହାତି କିଛି ବଳ ଏହାର ପରିବେଗରେ ପରିବର୍ତ୍ତନ କରି ଏଥିରେ ତ୍ୱରଣ ସୃଷ୍ଟି କରୁଛି। ସେଇ ବଳଟାର ନାଁ କଣ? କେନ୍ଦ୍ରାଭିସାରୀ ବଳ। କେନ୍ଦ୍ରା ଅଭିସାରୀ ବଳ। ଅଭିସାରୀ ମିନ୍ସ ଜାକି ହେଇଯିବା। ତାହେଲେ କେନ୍ଦ୍ର ଆଡକୁ ସବୁବେଳେ ବଳଟା ର ଦିଗ ହଉଛି କୁଆଡେ ନା କେନ୍ଦ୍ର ଆଡ଼କୁ, ଟୁୱାର୍ଡ ସେଣ୍ଟର, ଇଆଡୁ ଇଆଡୁ ହେଲା। ତାହେଲେ ଏଠି ଇଆଡୁ ଇଆଡୁ, ଏଠି ଇଆଡୁ ଇଆଡୁ, ଏଠି ଇଆଡୁ ଇଆଡୁ ହେଲା। ତାହେଲେ ଏ ବଳର ନାଁ କଣ? ସେଣ୍ଟ୍ରିପିଟାଲ ଫୋର୍ସ, କେନ୍ଦ୍ରାଭିସାରୀ ବଳ। ବୁଝିହେଲା? ତାହେଲେ ଆର ଦିଗ ସର୍ବଦା କେନ୍ଦ୍ର ଆଡ଼କୁ ହୋଇଥାଏ। ଏଇ ବୃତ୍ତାକାର ପଥର କେନ୍ଦ୍ର ଆଡ଼କୁ ହୋଇଥାଏ। ସେଥିପାଇଁ ଏ ବଳର ନାଁ ହେଉଛି କେନ୍ଦ୍ରାଭିସାରୀ ବଳ ବା ଆମର ସେଣ୍ଟ୍ରିପେଟାଲ ଫୋର୍ସ। କ୍ଲିୟର? କୌଣସି ବସ୍ତୁ ବୃତ୍ତାକାର ପଥରେ ଘୁରିବା ପାଇଁ କେନ୍ଦ୍ରାଭିସାରୀ ବଳ ଆବଶ୍ୟକ କରିଥାଏ। ତାହେଲେ ପ୍ରତ୍ୟେକ ବସ୍ତୁ ବୃତ୍ତାକାର ପଥରେ ଘୁରିବା ପାଇଁ କେନ୍ଦ୍ରାଭିସାରୀ ବଳ ଆବଶ୍ୟକ କରିଥାଏ। ତାହେଲେ ଗୋଟେ ବସ୍ତୁ ଯେତେବେଳେ ବୃତ୍ତାକାର ପଥରେ ଘୁରେ, ତାର ବଳର ଦିଗଟା, ଯୋଉ ବଳ ପାଇ ସେ ବୃତ୍ତାକାର ପଥରେ ଘୁରିଥାଏ, ସେଟା ହେଉଛି କେନ୍ଦ୍ରାଭିସାରୀ ବଳ। ଏହି ବଳର ଦିଗ ସର୍ବଦା ବୃତ୍ତର କେନ୍ଦ୍ର ଆଡ଼କୁ ହୋଇଥାଏ। କେନ୍ଦ୍ରାଭିସାରୀ ବଳ ଯେତେ ସମୟ ପାଇଁ ଗୋଲକ ଉପରେ କାର୍ଯ୍ୟ କରେ, ସେହି କାର୍ଯ୍ୟ ସେଇ ସମୟ ପର୍ଯ୍ୟନ୍ତ ଗୋଲକଟି ଘୁରୁଥାଏ। ଯେତେ ସମୟ ପର୍ଯ୍ୟନ୍ତ କେନ୍ଦ୍ରାଭିସାରୀ ବଳଟି, ଯେତେ ସମୟ ପର୍ଯ୍ୟନ୍ତ କେନ୍ଦ୍ରାଭିସାରୀ ବଳଟି କଣ ହଉଥାଏ ନା ଏ ବସ୍ତୁ ଉପରେ କାର୍ଯ୍ୟ କରୁଥାଏ, ସେତେ ସମୟ ପର୍ଯ୍ୟନ୍ତ କଣ ହେଇଥାଏ ନା ଗୋଲକଟି ଘୁରୁଥାଏ। ଯୋଉଠୁ କାର୍ଯ୍ୟ କରିବା ବନ୍ଦ ହେଇଯାଇଥାଏ, ସେଠି ଗୋଲକଟା ଆଉ ସେଇ ବୃତ୍ତାକାର ପଥରେ ଘୁରେନି। କଣ ହୁଏ, ବର୍ତ୍ତମାନ ଆଲୋଚନା କରିବା। ସୂତାଟି ଛିଣ୍ଡିଗଲେ ବା ସୂତାକୁ ଛାଡ଼ିଦେଲେ ଏହି କେନ୍ଦ୍ରାଭିସାରୀ ବଳ ଉଭେଇଯାଏ। ଗୋଲକଟି ସେହି ପଥରୁ ବିଚ୍ୟୁତ ହୋଇ ବୃତ୍ତପଥ ଥିବା ସ୍ପର୍ଶକ ଦିଗରେ ଏକ ସଳଖାର ବୃତ୍ତଠାରୁ ବିଚ୍ଛିନ୍ନ ହୋଇ ଚାଲିଯାଏ। ବୁଝିଲା? ତାହେଲେ ଯେତେବେଳେ ଆମେ ଏମିତି ଘୁରେଇ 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 ଟେକାଟାକୁ ଛାଡ଼ି ଦଉଛେ, ଟେକା ଆଉ ବୃତ୍ତାକାର ପଥରେ ନ ଘୁରି ସିଧା ହେଇକି ଗୋଟେ ପଳେଇବ, ଗୋଟେ ଲାଇନରେ ପଳେଇବ। ତାହେଲେ ସେ ସିଧା ଲାଇନଟା କିଏ? ସେ ନା ସେ ସିଧା ଲାଇନ ହଉଛି ଯୋଉ ବୃତ୍ତାକାର ପଥରେ କେନ୍ଦ୍ରାଭିସାରୀ ବଳ ପ୍ରଭାବରେ ଗୋଲକଟି ଘୁରୁଥିଲା ବା ଡେଙ୍ଗାଟି ଘୁରୁଥିଲା, ସେଇ ବୃତ୍ତାକାର ପଥ ପ୍ରତି ସ୍ପର୍ଶକ ଦିଗରେ, ଏଇ ଦିଗରେ ସେ ଡେଙ୍ଗାଟି ଗତି କରି ପଳେଇବ। ହେଲା? ତାହେଲେ କୋଉ ଦିଗରେ? ଯଦି ଏଇଠୁ ଛିଣ୍ଡିଲା, ଏଇ ଦିଗରେ ପଳେଇବ। ଯଦି ଏଇଠୁ ଛିଣ୍ଡିଲା, ଏଇ ଦିଗରେ ପଳେଇବ। ତାହେଲେ ଯୋଉ ଦିଗରେ ଯାଉନା କାହିଁକି, ସେ ଦିଗଟା ସବୁବେଳେ ସେ ବୃତ୍ତାକାର ପଥ ପ୍ରତି ଗୋଟେ ସ୍ପର୍ଶକ ହେଉଥିବ। କ୍ଲିୟର? ତାପରେ କହୁଛି ସେ, ଗଛରୁ ଛିଣ୍ଡିଗଲା ପରେ ସେଓ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ତଳକୁ ଖସି ପଡ଼େ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁସାରେ ସେଓଟି ମଧ୍ୟ ପୃଥିବୀ ଆଡ଼କୁ, ପୃଥିବୀକୁ ନିଜ ଆଡ଼କୁ ଆକର୍ଷିତ କରେ। ତାହେଲେ ମୁଁ ଯୋଉ କଥାଟା ପୂର୍ବରୁ ବୁଝେଇକି ଅଛି, ତାହେଲେ ନ୍ୟୁଟନଙ୍କ କହିବା ତୃତୀୟ ଗତି ନିୟମ ଅନୁସାରେ to every action there is an equal and opposite reaction. To every action there is an equal and opposite reaction. ପ୍ରତ୍ୟେକ କ୍ରିୟା ବଳର ଗୋଟେ ସମାନ ଓ ବିପରୀତ ପ୍ରତିକ୍ରିୟା ବଳ ଥାଏ। ତାହେଲେ ଯେତେବେଳେ ସେଓଟି ପୃଥିବୀ ଆଡ଼କୁ ଖସି ପଡୁଛି କିଛି ବଳ ପାଇକି, ତାହେଲେ ସେତିକି ବଳ ଦ୍ୱାରା ମଧ୍ୟ ସେଓ ପୃଥିବୀକୁ ନିଜ ଆଡ଼କୁ ଟାଣୁଥିବ। ଯଦି ନ୍ୟୁଟନଙ୍କ ଗତି ଅନୁସାରେ F is equal to m a ହୁଏ, a is equal to m by F, ତାହେଲେ a is inversely proportional to m। ଯଦି ଏଫ୍ ସ୍ଥିର, ପୃଥିବୀ ସୂର୍ଯ୍ୟକୁ ଯେତିକି, ପୃଥିବୀ ସେଓକୁ ଯେତିକି ଜୋରରେ ଟାଣିଲା, ସେଓ ପୃଥିବୀକୁ ବି ସେତିକି ଜୋରରେ ଟାଣିଲା। ସେଥିପାଇଁ ଦି ଜଣ ପାଖରେ, ଦି ଜଣ ପାଇଁ କଣ ଏଫ୍ ସମାନ। ତାହେଲେ ଡିଫରେନ୍ସ କଣ ନା ଏମ୍ ରେ। ଯଦି ଏମ୍ ବଢିବ, ଆକ୍ସେଲରେସନ କମିବ। ଯଦି ଏମ୍ କମିବ, ଆକ୍ସେଲରେସନ ବଢିବ। ଅର୍ଥାତ୍ ସ୍ଥିର ସ୍ଥିର ବଳ ଦ୍ୱାରା ପୃଥିବୀରେ ବସ୍ତୁରେ ସୃଷ୍ଟି ହେଉଥିବା ତ୍ୱରଣକୁ ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲମ୍ବିତ ହୋଇଥାଏ। ପୃଥିବୀ ବସ୍ତୁର ବସ୍ତୁତ୍ୱ ସେଓର ବସ୍ତୁତ୍ୱ ଠାରୁ ଯଥେଷ୍ଟ ଅଧିକ ହୋଇଥିବାରୁ ସେଓର ଆକର୍ଷଣ ବଳ ଦ୍ୱାରା ପୃଥିବୀରେ ଅତି ଅଳ୍ପ ଓ ନଗଣ୍ୟ ତ୍ୱରଣ ସୃଷ୍ଟି ହୋଇଥାଏ। ତାହେଲେ ପୃଥିବୀ, ସେଓ ଦ୍ୱାରା ପୃଥିବୀରେ ସୃଷ୍ଟି ହେଉଥିବା ତ୍ୱରଣର ପରିମାଣ ବହୁତ ନଗଣ୍ୟ, କାହିଁକି ନା ପୃଥିବୀର ମାସଟା ହେଉଛି ବହୁତ ଅଧିକ। କିନ୍ତୁ ପୃଥିବୀ ଦ୍ୱାରା ସେଓର ସୃଷ୍ଟି ହେଉଥିବା ତ୍ୱରଣଟା ଯଥେଷ୍ଟ ଅଧିକ, କାହିଁକି ନା ସେଓର ମାସଟା ପୃଥିବୀ ତୁଳନାରେ ବହୁତ କମ୍। ଏହି କାରଣରୁ ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ, କିନ୍ତୁ ପୃଥିବୀ ଚନ୍ଦ୍ର ପଟେ ଘୁରି ନଥାଏ। ତାହେଲେ ଚନ୍ଦ୍ର, ପୃଥିବୀ ଚନ୍ଦ୍ରକୁ ଆକର୍ଷଣ କରୁଛି, ଚନ୍ଦ୍ର ବି ପୃଥିବୀକୁ ଆକର୍ଷଣ କରୁଛି, କିନ୍ତୁ ଚନ୍ଦ୍ର ଘୁରୁଛି ପୃଥିବୀ ଚାରିପଟେ, କିନ୍ତୁ ପୃଥିବୀ ଚନ୍ଦ୍ର ଚାରିପଟେ ଘୁରୁନାହିଁ, କାହିଁକି ନା ପୃଥିବୀର ମାସ ଅଧିକ, ଚନ୍ଦ୍ରର ମାସ କମ୍। ସୂର୍ଯ୍ୟ ଓ ପ୍ରତ୍ୟେକ ଗ୍ରହ ମଧ୍ୟରେ ଏକ ବଳ କାର୍ଯ୍ୟ କରୁଥିବାରୁ ପ୍ରତ୍ୟେକ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରନ୍ତି। ତାହେଲେ ସୂର୍ଯ୍ୟ ଆଉ ପ୍ରତ୍ୟେକ ଗ୍ରହ ମଧ୍ୟରେ ଗୋଟେ ବଳ କାର୍ଯ୍ୟ କରୁଥିବାରୁ ସୂର୍ଯ୍ୟ ଚାରିପଟେ ପ୍ରତ୍ୟେକ ଗ୍ରହ ତାକୁ ପରିକ୍ରମା କରୁଛନ୍ତି। ଯେକୌଣସି ଦୁଇଟି ଜଡୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ତାହେଲେ ସିମ୍ପଲି ଡେଫିନେସନ ହେଉଛି କଣ ମହାକର୍ଷଣ ବଳର? ଯେକୌଣସି ଦୁଇଟି ଜଡୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ଯେକୌଣସି ୟୁନିଭର୍ସର ଯେକୌଣସି ଦୁଇଟା ଅବଜେକ୍ଟ ଭିତରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। That's all about the introduction class of the gravitation. Jay Jagannath.